ଡାକ୍ତରଙ୍କୁ ଛୁରୀ ଫୁସିଲା ପୁଅ, ସରକାରୀ ମେଡିକାଲରେ ଚଞ୍ଚଲ୍ୟ, ମାଆର ଚିକିତ୍ସାରେ ସନ୍ଦେହରୁ ପୁଅ ଘଟାଇଲା ବର୍ବର କାଣ୍ଡ, ଡାକ୍ତର ରକ୍ତରେ ରକ୍ତ ରଞ୍ଜିତ ହେଲା ସରକାରୀ ହସ୍ପିଟାଲ, ପୁଣି ପ୍ରଶ୍ନ ଘେରରେ ଡାକ୍ତରଙ୍କ ସୁରକ୍ଷା, ତେଜିଲା ଆନ୍ଦୋଳନ, ଷ୍ଟାଲିନ ସରକାରଙ୍କୁ ଖେଳିଲା ଡାକ୍ତରୀ ସଂଘ, ରୋଗୀଙ୍କୁ ଚିକିତ୍ସା କରାଇବାକୁ ସରକାରୀ ମେଡିକାଲକୁ ଆଣିଥିଲେ ଯୁବକ, ଓପିଡିରେ ଡାକ୍ତର ରୋଗୀଙ୍କୁ ଦେଖିଥିବା ବେଳେ ହଠାତ୍ ଭିଡ଼ରୁ ବାହାରି ଡାକ୍ତରଙ୍କୁ ଛୁରୀ ଭୁସି ଦେଇଥିଲେ, କେହି କିଛି ଜାଣିବା ପୂର୍ବରୁ ରକ୍ତରେ ଭିଜି ସାରିଥିଲା ଓପିଡିର ଫ୍ଲୋର, ଏହାପରେ ସମ୍ପୃକ୍ତ ଅଭିଯୁକ୍ତ ଜଣକ ମେଡିକାଲରେ ଛାତି ଫୁଲାଇ ଚାଲୁଥିବାର ଦୃଶ୍ୟ ଏହି ଭାଇରାଲ ଭିଡିଓରୁ ଦେଖିହେଉଛି। ଆକ୍ରମଣ ପରେ ସେଠାରୁ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସରେ ଜିମା ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। Already, as from the government side, all precautionary measures and security measures has been taken up, and emergency basis immediately yesterday night itself they have opened a police outpost, and today morning they deployed nearly 60 police to the hospital in view of doctors' protest, and all the areas have been covered by the police. ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ମା ଜଣେ କ୍ୟାନ୍ସର ପୀଡ଼ିତା, ସେହି ମେଡିକାଲରେ ହିଁ ତାଙ୍କର ଚିକିତ୍ସା ଚାଲିଛି। ଏହି ଡାକ୍ତର ତାଙ୍କ ମାଆକୁ ଠିକ୍ ଭାବେ ଚିକିତ୍ସା କରୁନଥିବା ଏବଂ ଭୁଲ ମେଡିସିନ ଦେଉଥିବା ସନ୍ଦେହ କରି ସେ ଏହିଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ତାମିଲନାଡୁର କଲାଇଗାରା ସେଣ୍ଟନାରୀ ହସ୍ପିଟାଲରୁ ସାମ୍ନାକୁ ଆସିଥିବା ଏ ଘଟଣା ଦେଶରେ ପୁଣି ଥରେ ଡାକ୍ତରଙ୍କ ସୁରକ୍ଷାକୁ ନେଇ ଛିଡ଼ା କରିଛି ବଡ଼ ପ୍ରଶ୍ନବାଚୀ। ଆର୍ଚିକର ମେଡିକାଲ ବିବାଦ ପରେ ଡାକ୍ତରଙ୍କ ସୁରକ୍ଷା ପ୍ରସଙ୍ଗରେ ପ୍ରତିବାଦ ଏବେ ବି ଥମି ନଥିବା ବେଳେ ତାମିଲନାଡୁର ଏହି ଘଟଣା ଲିଭି ଆସୁଥିବା ନିଆଁରେ ଘିଅ ଢାଳିଛି, ଯାହାପରେ ପୁଣି ତେଜିଛି ଡାକ୍ତରଙ୍କ ସୁରକ୍ଷା ପ୍ରସଙ୍ଗ। କିଛି ଡାକ୍ତର ଏହି ସଂଗଠନ ମାମଲାରେ ଷ୍ଟାଲିନ ସରକାରଙ୍କୁ ଘେରିଛନ୍ତି। Some more protection must be provided in the hospital so that those who are intent to come like this, they should not an easy approach. The CCTVs must be there. Even the doctors should not be there. Must be an assistant must be provided. All things must be there. Doctors started dealing the grievance like this. There will be untoward incidences like this. And the government, after this incidence, this security has been enhanced. And the there is police booth. Yesterday itself, I requested a police booth should be there in each and every hospital. ଘଟଣାକୁ ନେଇ ରାଜନୀତି ତେଜିବା ପରେ ଏହି ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।